ଖରା ଦିନେ ଏବେ ଦେଖିବାକୁ ମିଳିଛି ଜଳ କଷ୍ଟ, ତାହା ପୁଣି ବାଙ୍କି ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ବିଲିପଡ଼ା ପଞ୍ଚାୟତରେ। ଗୋଟେ ପଟେ ସରକାର ବସୁଧା ଯୋଜନା ମାଧ୍ୟମରେ ଗାଁ ଗାଁରେ ଲୋକଙ୍କ ଦୁଆର ଦୁଆରେ ପାଣି ପହଞ୍ଚାଇବାରେ ପ୍ରତିଶ୍ରୁତି ଦେଉଥିଲା ବେଳେ ଏବଂ ଯୋଗାଉଛନ୍ତି ବୋଲି ଡିଣ୍ଡିମା ପିଟି ଭୋଟ ପ୍ରଚାର କରୁଥିଲା ବେଳେ ଏବେ ତାର ବାସ୍ତବ ଚିତ୍ର ପରୀକ୍ଷା ପାଇଁ, ସ୍ଥିତି ପରୀକ୍ଷା ପାଇଁ ଆଜି ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ବାଙ୍କି ବିଲିପଡ଼ା ପଞ୍ଚାୟତରେ, ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ୍କୁ କହିବି ଚିତ୍ର ଦେଖେଇବେ। ଏ ହେଉଛି କଟକ ଜିଲ୍ଲା ବାଙ୍କି ବିଲିପଡ଼ା ପଞ୍ଚାୟତ ବିଲିପଡ଼ା ଗ୍ରାମରେ ବର୍ତ୍ତମାନ ପହଞ୍ଚିଛୁ। ଯେଉଁଠି ଦେଖିପାରୁଥିବେ ଏଠି ଏକ ଟ୍ୟୁବୱେଲ୍ ପାଖରେ ଗ୍ରାମର ଶତାଧିକ ମହିଳା ପାଣି ନେବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଗୋଟେ ପଟେ କରୋନା ବର୍ତ୍ତମାନ ତା'ର ଦ୍ୱିତୀୟ ଲହରୀ ଯେତେବେଳେ ସାରା ଭାରତବର୍ଷକୁ ଗ୍ରାସିଛି, ଏବେ ଚିନ୍ତାରେ ସାଧାରଣ ଜନସାଧାରଣ। ତେବେ ଗୋଟେ ପଟେ କରୋନାର ଭୟ, ଅନ୍ୟପଟେ ପାଣି ଟୋପେ ପାଇବା ପାଇଁ, ତାହା ପୁଣି ବିଶୁଦ୍ଧ ପାଣି ଟୋପେ ପାଇବା ପାଇଁ ହେଉଛନ୍ତି ହନ୍ତସନ୍ତ। ଯଦି ଆମେ ସରକାରଙ୍କ ବସୁଧା ଯୋଜନା କଥା କହିବା, ତେବେ ବସୁଧା ଯୋଜନାର ଯେଉଁ ଯୋଜନା ଏଠି ସମ୍ପୂର୍ଣ୍ଣ ଫେଲ୍। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏ ଗ୍ରାମରେ ଏଇ ଗୋଟିଏ କେବଳ ଟ୍ୟୁବୱେଲ୍ ଏବଂ ଆଉ ଗୋଟିଏ ଯାହା ଅଛି ଅପରିଷ୍କାର ପୋଖରୀ, ସେଇଥିରୁ ହିଁ ଏ ଗ୍ରାମବାସୀ ନିଜର ପ୍ରତ୍ୟେକ ଦିନ କାର୍ଯ୍ୟ ଏଇଥିରେ ସମାପନ କରନ୍ତି। ତେବେ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଏ ଗ୍ରାମର ଯେଉଁ ମାଆ ମାନେ ବର୍ତ୍ତମାନ ଏଇ ଉଦୁଦିଆ ଖରାରେ ବିଶୁଦ୍ଧ ପାଣି ଟୋପେ ପାଇବା ପାଇଁ ବଞ୍ଚିତ ହେଉଥିବାରୁ ଏବେ ଏ ହାବିସ ଉପରେ ବା ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି। ତେବେ ଆମ ସାଥିରେ ଯେଉଁ ମାଆ ମାନେ ଅଛନ୍ତି, ତ ସିଧାସଳଖ ଚିତ୍ର ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ଏ ଯେଉଁ ଟ୍ୟୁବୱେଲ୍ ପାଖରେ ଯେଉଁ ଶତାଧିକ ଗରା ବାଲ୍ଟି ବର୍ତ୍ତମାନ ପଡ଼ିଛି, ଏ ଗରା ବାଲ୍ଟି କେତେବେଳେ ଯେ ପୂର୍ଣ୍ଣ ହେବ, ତାହା ମଧ୍ୟ ପୂର୍ଣ୍ଣ ହେଲା ପରେ ଆଉ ଜଣଙ୍କ ପାଳି ପଡ଼ିବ। ତେବେ ଏ ଗୋଟିଏ ହାବିସରେ ପ୍ରତ୍ୟେକ ଦିନ ଏଠି ମାଆମାନଙ୍କ ମଧ୍ୟରେ କଳି ଆରମ୍ଭ ହୁଏ। ଯେତେବେଳେ ଯାନିଯାତ୍ରାଠୁ ଆରମ୍ଭ କରିକି ଦୁଃଖ ସୁଖରେ ସମସ୍ତେ ସାଥୀ ହୁଅନ୍ତି, କିନ୍ତୁ ଆଜି ଯେତେବେଳେ ବିଶୁଦ୍ଧ ପାଣି ଟୋପେ ପାଇବା ପାଇଁ ବଞ୍ଚିତ ହେଉଛନ୍ତି, ଆଜି ସମ୍ପର୍କରେ ଉଠୁଛି ଫାଟ, ନିଜ ନିଜ ଭିତରେ ଆରମ୍ଭ ହୋଇଯାଏ ପ୍ରତିଯୋଗିତା ଏବଂ କଳହ ଏବଂ ମାନ ଅଭିମାନ। ତେବେ କ'ଣ ରହିଛି ସ୍ଥିତି, ତ ମାଆମାନେ କେବେଠୁ ଏ ଅସୁବିଧାର ସମ୍ମୁଖୀନ ହେଲେଣି ଆଲୋଚନା କରିବା। ଆଜ୍ଞା, କେବେଠୁ ଏ ଅସୁବିଧା ଆପଣ ସମ୍ମୁଖୀନ ହେଲେ? ଟ୍ୟାପ୍ ମୋ ପରିଚୟ, ସରୋଜିନୀ ମହାପାତ୍ର, ବିଲିପଡ଼ା। କ'ଣ କହିବେ ଆପଣ ଗାଁରେ ପାଣି ଅସୁବିଧା କେବେଠୁ ହେଲା? ପାଣି ଅସୁବିଧା ହେଲାଣି ବହୁତ, 3 ମାସ ହେଲା ଅସୁବିଧା ହେଲାଣି ପାଣି। କେମିତି ଏମିତି ନଳକୂଅରୁ ପାଣି ନେଇକି ଏମିତି ପାଣି ପିଉଛୁ, ଆଉ ବହୁତ ଅସୁବିଧା ହେଉଛି। ଆଉ ଲାଇନ୍ ଲାଗୁଛି ପାଣି, ନମ୍ବରରେ ପାଣି ନେଲା ବେଳକୁ ଆଉ ବହୁତ ଠିଆ ହେଇକି ଟାଇମ୍ ଯାଉଛି। ଆଉ ଘର ପାଇଟି କରିବୁ ନା ପାଣି ଏଠୁ ନେବୁ? ଆଉ ଏଇ ଟ୍ୟାପ୍ ନଳକୂଅରୁ ଗୁଣ୍ଡ ପାଣି ବାହାରୁଛି, ଗୁଣ୍ଡ ପାଣି ବାହାରିବା ହେତୁ ପିଇବୁ କେମିତି? ପିଇବାକୁ ଅସୁବିଧା ହେଉଛି ବହୁତ, ବାଧ୍ୟ ହେଇକି ପାଣି ଛାଣିକି ପିଉଛୁ, ଆଉ କ'ଣ କରିବୁ? ଆଉ ସରପଞ୍ଚକୁ କିମ୍ବା ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ପାଣି ପଞ୍ଚାୟତରେ, ଶୁଣୁନାହାନ୍ତି ସେମାନେ, କହୁଛନ୍ତି ଆମେ ଉପରକୁ ଲେଖିକି ଦେଇଛୁ, ସେମାନେ ଶୁଣୁନାହାନ୍ତି, ଆମେ କ'ଣ କରିବୁ? ଆଉ ଆମେ ତ ଥରୁ ଥର କହୁଛୁ, ଆମେ ଆଉ କ'ଣ କରିବୁ? ଆମେ ବି ଏହି ବ୍ଲକକୁ ଯାଉଛୁ, ସିଏ ବି ସେଠି କହିକି ଯାଉଛୁ, ସିଏ ବି ତାଙ୍କୁ କହୁଛନ୍ତି, ସିଏ ବି ଶୁଣୁନାହାନ୍ତି, ଆଉ ଏମିତି ହେଇକି ଚାଲିଛି। ଆଉ କ'ଣ ଏବେ ଏଇ ପିଉଛୁ ଆଉ ବାସନ କୋସନ ଧୁଆ ଧୋଇ କରୁଛୁ, ଆଉ ବାସନ ଧୋଇବାକୁ ପାଣି ବି ସେମିତି ହେଉନି, କେତେ ପାଣି ନେଇ କପଡ଼ା ଦେଇକି ପାଣି ଆଣୁଛୁ, ଆଉ କ'ଣ ପାଣି ଗୁଣ୍ଡ ଲୁହା ଗୁଣ୍ଡ ବାହାରୁଛି, ଆଉ ଗୁଣ୍ଡା ଲୁହା ଗୁଣ୍ଡ ପାଣି ବାହାରିବା ହେତୁ ଆମେ ପାଣି ଛାଣିକି ପିଉଛୁ। ଆଉ ଶୁଣୁଥିଲେ ଆଜ୍ଞା, ଆମର ପାଇପ୍ ଲାଇନ୍ ପାଣି ଆମର ଟ୍ୟାପ୍ ବସିଛି ସତ, କିନ୍ତୁ ଯଦି ବା ଥରେ ଉପର ସାହିକି ଉଠଉଛି ତ ଦିନେ, ଆର ଦିନ ଉଠଉନି, ଯଦି 5 ମିନିଟ୍ ଉଠଉଛି ପାଣି ବନ୍ଦ, ଏଇଭଳିଆ ହେଉଛି। ଯଦି ଖରାପ ହେଲା ମୋଟର 2 ମାସ ଯାଏ ଆଉ ଠିକ୍ ହେବାର ନାହିଁ କହିଲେ ସେ କେହି ବି ଶୁଣୁନାହାନ୍ତି। ହଁ, ଯିଏ ଆମର ଚଲାଉଛନ୍ତି ପାଣି ତାଙ୍କୁ କୁହାଉଛି, ବାର ମୋର କାହିଁକି ମୋଟରଟା ଚାଲୁନି ପାଣି, ନା ମୋଟର ପଡ଼ିଯାଇଛି, ମୋଟର ଚାଲିବ କେମିତି? ନା ତମେ ଯାଉନ ହେରି ବ୍ଲକ, ତାଙ୍କ ଘରେ ସରପଞ୍ଚ ଥାଇକି ବି ସରପଞ୍ଚଙ୍କୁ କହିଲେ ଓଲଟି ସେମାନେ କଳିଗଜା କରୁଛନ୍ତି, ପାଟ ଦିନ ହେଉଛି। ଆଉ ଥରେ ସେଇଭଳିଆ ସମସ୍ୟା ବି ଘଟିଥିଲା, ମୁଁ ଆଜି ଯଦି ବା ଚାହୁଁନି କହିବାକୁ, ବାଧ୍ୟରେ ବି କହିବାକୁ ଶୁଣୁଛୁ, ମୋ ସହିତ ବି ଘଟିଥିଲା। ସେ ପାଣି ସକାଶେ ଆମର ସାଇ ସ୍ତ୍ରୀ ଲୋକକୁ ସୋଦାବୋଦା ଯେଉଁଭଳିଆ କଦର୍ଯ୍ୟ ଭାଷା ବି ପାଟିରେ ସେଇଟା ଶୁଣି ହେବନି, ସରପଞ୍ଚ ନିଜେ ବି ଶୋଧିଥିଲେ, ସେମାନେ ବି ସମସ୍ତେ ଶୁଣିଛନ୍ତି, ସାଇର ସ୍ତ୍ରୀ ଲୋକ ସମସ୍ତେ ଇଏ କରିବେ, ଯାଇକି କୁହା ହେଲା ଯଦି ବା ପାଣିଟା ଆମର ଚାଲୁନି କି କରୁନି। ହଁ, ସେମିତି ପାଚ ଠିକ୍ ହେଉଛି, 2 ମାସ ବନ୍ଦ ହେଉଛି, 8 ଦିନ ଚାଲୁଛି, ଏଇଭଳି ବ୍ୟବହାର ଯୋଗ୍ୟ ଏ ପାଣି ତ ପୁରା ବାଧ୍ୟ, କ'ଣ କରାଯିବ? ଆଉ କ'ଣ ଶ୍ୱଶୁର ମରିବେ ଲୋକ?
ବାଧ୍ୟ ଶୁଣୁଥିଲେ ସିଧାସଳଖ ମା ଆମ ସହିତ ଆଲୋଚନା କରୁଥିଲେ ଯେ ପାଣି ଏଠି ଦିବା ସ୍ୱପ୍ନ ପାଲଟିଛି ବିଶୁଦ୍ଧ ପାଣି ଯଦି ଏ ବାବଦରେ କାହାକୁ ଯାଇ ପ୍ରତିବାଦ କରାଯାଉଛି ସରପଞ୍ଚ କଥା କୁହନ୍ତୁ ବା ବିଭାଗୀୟ ଅଧିକାର କଥା କୁହନ୍ତୁ ଯାହାଙ୍କ ପାଖକୁ ଗଲେ ଫଳ ଶୂନ ଦେଖିବାକୁ ମିଳୁଛି କୌଣସି ସୁଫଳ ମିଳୁନାହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଗ୍ରାମର ଯିଏ ସରପଞ୍ଚ ଅଛି ତାଙ୍କ ପାଖକୁ ଗଲେ ସେ ମଧ୍ୟ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଉଛନ୍ତି ଏବଂ କିଭଳି ଏହାର ସୁଧୁରିବ ଏ ବ୍ୟବସ୍ଥା ସୁଧୁରିବ ତାହା ପ୍ରତି ଧ୍ୟାନ ଦେଉନାହାନ୍ତି କେଉଁଠି ନା କେଉଁଠି ଏଠି ସରପଞ୍ଚଙ୍କର ମନମୁଖୀ ଶାସନ ମଧ୍ୟ ଦେଖିବାକୁ ମିଳୁଛି ତେବେ ଦେଖୁଥିବା ସିଧାସଳଖ ଚିତ୍ର ଏଠି ଏପର୍ଯ୍ୟନ୍ତ ଶତାଧିକ ମହିଳାମାନେ ମାଆମାନେ କିଭଳି ଭାବରେ ଉଦୁଦିଆ ଖରାରେ ପାଣି ଟୋପେ ପାଇଁ ବିଶୁଦ୍ଧ ପାଣି ନ ମିଳୁଥିବା ବେଳେ ଏବେ ଏଇ ଟ୍ୟୁବୱେଲ୍ ପାଣି ଯାହା ସାହା ବନିଛି ତେବେ ତାକୁ ନେବା ପାଇଁ ଏବେ ମାଆମାନେ କିଭଳି ଭାବରେ ଲାଇନ୍ ଲାଗିଛି କେତେବେଳେ ତାଙ୍କ ପାଳି ପଡ଼ିବ କେତେବେଳେ ସେ ପାଳି ନେବେ ଏବଂ ଗାଁକୁ ଫେରିବେ ଏବଂ ଗଲେ ନିଜର ପୁଣି ରୋଷେଇବାସ ଆରମ୍ଭ ହେବ ପିଲାମାନେ ଖାଦ୍ୟ ରୋଷେଇ ହେବ ପିଲାମାନେ ଖାଦ୍ୟ ଖାଇବେ ବା ପରିବାରର ଲୋକ ଖାଦ୍ୟ ରୋଷେଇ ହେଲେ ଖାଇବେ ତେବେ ଏ ସମସ୍ୟା ବାରମ୍ବାର ଏ ନେଇ ଅଭିଯୋଗ କଲେ ସମସ୍ୟା ବାବଦରେ ଏଠି ସରପଞ୍ଚଙ୍କଠୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଏବଂ ବିଭାଗୀୟ ଅଧିକାରୀ ମୁହଁରେ ପହଞ୍ଚିଲେ ମଧ୍ୟ କୌଣସି ସୁଫଳ ମିଳୁନି ବୋଲି ଯାହା ଆମ ସହିତ ପ୍ରତିକ୍ରିୟା ରଖୁଥିଲେ ତେବେ ଆମ ସହିତ ଆଉ କିଛି ମା ଅଛନ୍ତି ଆଜ୍ଞା ଆଜ୍ଞା କେବେଠୁ ଆଜ୍ଞା ଏମିତି ହେଲାଣି କେବେଠୁ ଏମିତି ହେଲାଣି ହେଲାଣି ଦୁଇ ଚାରି ମାସ ହେଲା ଆଉ ସବୁ ପଞ୍ଚାୟତରେ ଅଛି ଘରେ ଘରେ ଟ୍ୟାପ୍ ଏ ପଞ୍ଚାୟତରେ କାହିଁକି ନାହିଁ ଯଦି ଯୋଉଠି ବାଇ ଚାନ୍ସ ଗୋଟେ ଅଛି ଆଉ କାହିଁକି ପାଣି ଦେଉନାହାନ୍ତି ଆଉ କ'ଣ କରିବା ପାଣି ନଳକୂଅରୁ ବ୍ୟବହାର କରୁଛୁ ଖାଉଛୁ ପିଉଛୁ ଏରା ଲୁହା ଗୁଣ୍ଡ ବାହାରୁଛି କପଡ଼ା ଦେଇକି ଛାଡ଼ିକି ଆଣୁଛୁ ଆଗକୁ ଏମିତି ଘର ଘର କି ଟ୍ୟାପ୍ ହଉ ଘର ଘର କି ପାଣି ଚାଲୁ ଯେମିତି ସବୁ ପଞ୍ଚାୟତରେ ଅଛି ସେ ଗଭର୍ଣ୍ଣମେଣ୍ଟ ଦେଉଛି ସବୁ ପଞ୍ଚାୟତରେ ଅଛି ଟ୍ୟାପ୍ ଘରେ ଘରେ ଏ ପଞ୍ଚାୟତରେ କାହିଁକି ନାହିଁ ଆଉ ଘରେ ଘରେ କି ପାଣି ଚାଲୁ ସେ କାହିଁ ପାଣି ଯଦି 10-15 ମିନିଟ୍ ଦେଉଛି ଜଣେ ଲୋକ ନେଲେ ଆଉ 5 ଜଣ ନେବାର ନାହିଁ ବନ୍ଦ କରିଦେଉଛି ଲାଇନ୍ କଟିଗଲେ ବି ଦେଉନି ଆଉ କ'ଣ କରିବୁ ପାଣିର ଅସୁବିଧା ପାଣି ଲାଇନ୍ କଟିଗଲେ ସୁଦ୍ଧା ଯୋଉ 5-10 ମିନିଟ୍ ହେଲେ ଲାଇନ୍ କଟିଯାଉଛି ହଁ ଏ ପାଣିର ସମସ୍ୟା ଖରାଦିନେ ଆମେ ବି ଟିକେ ପାଣି ବି ଢୁକି ବି ପିଇପାରୁନୁ ତାପରେ ଯୋଉଠି ଗଲେ ବି ସେମାନେ ବି ହାଉ କାଉ କାଉ କରୁଛନ୍ତି ତେଣୁ ଲାଇନ୍ କଟିଲେ ବାଧିକି ପାଣି ଦବ କି ନାହିଁ ତମେ ସବୁ ଦାବି ରଖିବ କିନ୍ତୁ ପାଣି ଆମ ସବୁ ପ୍ରତ୍ୟେକ ଘର ଘର ଗୋଟେ ଗୋଟେ କ୍ୟାବ୍ ବସୁ ଏବଂ ପ୍ରତ୍ୟେକ ଘର ଘର ଗୋଟେ ନାଁ ପାଣି ଦିଅନ୍ତୁ ସେଇଟା ଆମର ନିହାତି ଦରକାର ଆମେ ପାଣି ସରକାର ତ କହୁଛନ୍ତି ବସୁଧା ଯୋଜନା ମାଧ୍ୟମରେ ଘର ଘରେ ଆମେ ପାଣି ଯୋଗାଉଛୁ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଯେ ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଉଛି ଲୋକଙ୍କ ପାଖରେ ଘର ଘରେ ପାଣି ପହଞ୍ଚୁଛି ଏଠି କିନ୍ତୁ ବାସ୍ତବ ଚିତ୍ର ଓଲଟା ଆପଣଙ୍କ ଘର ପାଖରେ ପାଣି ପହଞ୍ଚୁଛି ନା ପାଣି ଆସିଲେ ସୁଦ୍ଧା 5-10 ମିନିଟ୍ ପାଣି ଆସୁଛି ତାପରେ ପାଣି ବନ୍ଦ କରୁଛୁ ଆମେ ଯଦି କହୁଛୁ ପାଣି କିଆ ବନ୍ଦ କଲା ସାର୍ ଚକୁଣ୍ଡା ତମେ ବ୍ଲକକୁ ଯା ସେଠିକି ଯା ଏଠିକି ଯା ଆମକୁ ସେଭଳି ବ୍ୟବହାର କରୁଛନ୍ତି ତାହେଲେ ଆମେ କ'ଣ କରିବା ଆଗୁଆ ଦାବି କିନ୍ତୁ ପ୍ରତ୍ୟେକ ଘରେ ଘରେ ପଞ୍ଚାୟତ ଯେତେକ ଅଛି ସମସ୍ତେ ଯିବୁ ବ୍ଲକ ଠିକ ସବୁ ସବୁ ଯେତେକ ଆମର ଫ୍ୟାମିଲି ଅଛନ୍ତି ବିଲିପଡ଼ା ପଞ୍ଚାୟତ ଯେତେକ ସମସ୍ତେ ଆମେ ବ୍ଲକ ଠିକ ଯିବୁ ସେଠି ଆମେ ଆମେ ଅନୁଷ୍ଠାନ କରିବୁ ସବୁ କଟକଲୁ ସବୁ କହିବୁ ସବୁ ତ ପ୍ରତ୍ୟେକ ଦିନ ପାଣି ଅସୁବିଧା ହେଉଛୁ ତାହେଲେ ମଣିଷ ବଞ୍ଚିବ କେମିତି ନିହାତି ଭାବରେ ଯାହା ଆମ ସହିତ ମା ଆଲୋଚନା କରୁଥିଲେ ଯଦି ଆଗାମୀ ଦିନରେ ଏ ଗ୍ରାମର ଏ ପାଣି ସମସ୍ୟା ତୁରନ୍ତ ସୁଧାର ନ ଆସେ ଏ ବାବଦରେ ବିଭାଗୀୟ ଅଧିକାରୀ ଗାଁକୁ ଆସି ପାଣିର ବ୍ୟବସ୍ଥା ନ କରନ୍ତି କାହିଁକି ନା ଆଗକୁ ଖରାର ଉତ୍ତାପ ବେଳକୁ ବେଳ ବଢ଼ିବାର ଲାଗିଛି ଯଦି ଏ ପାଣି ସମସ୍ୟା ତୁରନ୍ତ ଦୂର ନ କରାଯାଏ ତେବେ ଗ୍ରାମର ଶତାଧିକ ମହିଳା ଆଗକୁ ବ୍ଲକ ଘେରାଉ କରିବା ସହିତ ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି କଟକ ଜିଲ୍ଲା ବାଙ୍କୀ ବିଲପଡ଼ା ପଞ୍ଚାୟତରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍